ମାଉସୀଟା କ'ଣ କରୁଛ? ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଜୀଙ୍କର ମାଳ କରୁଛି। ହନୁମାନଜୀ ସବୁ ଫୁଲ ଲଗେଇବେ, ସେ ଯେହେତୁ ବ୍ରହ୍ମଚାରୀ ତୁଳସୀ ଟିକେ ଲଗେଇବେ। ଆମର ସମସ୍ତେ ଭଲ ପାଆନ୍ତି ହନୁମାନଜୀକି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ସିଏ ସର୍ବନାଶ କରନ୍ତି, ଭୂତ ପେଟ ଭଲ ମନ୍ଦ ସବୁ ସର୍ବନାଶ କରନ୍ତି। ଆଉ ହନୁମାନ ନାଁ ଧଇଲେ ବି ତମର କିଛି ଭୟ ନାହିଁ। ସେ ଯେହେତୁ ବ୍ରହ୍ମଚାରୀ, ତାଙ୍କ ପାଇଁ ଟିକେ ମୁଁ ଭଲ କରି ଗୁନ୍ଥେ ଫୁଲ ଆଉ କ'ଣ କରିବା। ମୁଁ ତ ସେଇ ସେବାରେ ମୋର ଜୀବନକାଳ ବିତିଲାଣି, ପ୍ରଭୁଙ୍କ ସେବାରେ। ଆଉ ଅନ୍ୟ ଠାକୁରମାନଙ୍କର ବି କରେ, ଡଲି ବି ତା ସାଙ୍ଗରେ କରେ, ଅନ୍ୟମାନେ ବି କରନ୍ତି। ଆଉ ଆଜି ମୁଁ କରୁଛି ଏଇ ଭଲ ଫୁଲ ଦେଇଛି। ହନୁମାନଜୀ ଟିକେ ଭଲ ପାଆନ୍ତି ନାଲି ଫୁଲକୁ, ତା ସାଙ୍ଗରେ ତୁଳସୀ ଟିକେ ଦେଇଛି। ଯେହେତୁ ସେ ବ୍ରହ୍ମଚାରୀ, ତୁଳସୀ ଟିକେ ଦେଇଛି ଭଲ କରି ଗୁନ୍ଥୁଛି। ପ୍ରଭୁ ବି ଆମକୁ ଭଲ ରଖିଛନ୍ତି।